ମୁଁ ଦାଢି ରଖିଲେ ଏମିତି କିଛି ହବ ବୋଲି ଭାବି ନଥିଲି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଓମ୍। ତ ସକାଳୁ ଚାଲି କ୍ଷୀର ଦେବା ପାଇଁ, ତ ସେଠି କ୍ଷୀର ଦେବା କ୍ଷୀର ଦେଲି, ତ ଚାଲିଲି ଘରକୁ। ତ ଘର ପହଞ୍ଚିଲା ମାମା ଡାକୁଛନ୍ତି ଆ ତ ତୁ କିସ ପାଇଁ କି ଦାଢି ଛାଡୁଛୁ କି? ମୁଁ କହିଲି ମାମା ଫ୍ୟାସନ। ରହ ତ ଫ୍ୟାସନ କାଢୁଛୁ, ତୁ ଯଦି ଆଜି ଦାଢି ଆଉ ଚୁଟି ନ କାଟିକି ଆସିବୁ ତ ଯେତିକ ଅଛି ମୁଁ ଟୋଟାଲି ଟାକଲା କରିଦେମି। ତ ଟାଇମ ହେଇଥିଲା, ସେଠୁ ଚାଲିଲେ ହସ୍ପିଟାଲ। ସତରେ ଚୁଟି ଆଉ ଦାଢି ପୁରା ବଢିଯାଇଛି। ସେ ଚୁଟି କି ଆଉ ସେ ଦାଢି ମୁଁ ପୁଣି ଖୋଲିଛି ସାର୍ଟ ବୁତାମ, ପୁରା ଗୁଣ୍ଡାରକୁ ଦେଖା ଯାଉଛୁ। ନା ନା ଆଜି ଚୁଟି ଦାଢି କାଟିକି ଆସିତେ ପଡିବ, ନହେଲେ ମୋ ମା ମତେ ଟାକଲା କରିଦବ। ତ ସେଠି ଯାଇ ପହଞ୍ଚିଲି ସେଲୁନ। ତ ସେଲୁନ ଯେହେତୁ ଭିଡ ଥିଲା ତ ସେଠୁ ମିରର ଆଗରେ ବସି 2-3 ଫଟୋ ଉଠେଇଦେଲି। ତାପରେ ଭାବିଲି କେମିତି ଚୁଟିଟା କାଟିଲେ ଭଲ ଲାଗିବ। ତାପରେ ମୋ ସିରିରେ ପଡିଲା। ତ ମୁଁ ଭାଇଙ୍କୁ କହିଲି ଭାଇ ମୁଁ ହସ୍ପିଟାଲ ଯିବି, ତ ଭାବି ଟିକେ କାଟିବ ଚୁଟି। ତ ଭାଇ କହିଲେ ରୁହ ଦେଖ ମୁଁ କେମିତି କାଟୁଛି, ପୁରା ହିରୋ ପରି। ତ ସେଠି ମୋ ଚୁଟିରେ ସାମ୍ପୁ ମାରି ଧୋଇଦେଲେ। ତାପରେ ଟାୱେଲ ଆଣିକି ମୁଣ୍ଡଟା ପୋଛିଦେଲେ। ତାପରେ କହିଲେ କି ବସ, ଚୁଟିଟା ଓଦା ଅଛି, ତ ହେୟାର ଡ୍ରାଏ ଟିକେ ମାରିଦବା। ତ ଭାଇ ଆଣିକି ହେୟାର ଡ୍ରାଏ ଟିକେ ମାରିଦେଲେ। ତ ଯେଉଁମାନେ ଚୁଟି କାଟିବା ପାଇଁ ଭାବୁଛନ୍ତି ତ ଏଇଠି ଆସନ୍ତୁ, ଭାଇ ବହୁତ ଭଲ ଚୁଟି କାଟନ୍ତି, ମୁଁ ବି କାଟେ। ତ ଫାଇନାଲ ଲୁକଟା ଏଇଟା ଦେଖନ୍ତୁ, ତ କେମିତି ଭାଇ କାଟିଛନ୍ତି, ପୁରା ହିତିକ ରୋଶନ କରିଦେଲେ ମତେ। ତ କେମିତି ଲାଗିଲା ଚୁଟି କଟାଟା ତ ନିହାତି କମେଣ୍ଟରେ ଜଣେଇବେ। ରହିଲି, ଜୟ ଶ୍ରୀରାମ।